ସଂସଦର ବଜେଟ୍ ଅଧିବେଶନ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଭାରତର ଭବିଷ୍ୟତ ଲାଗି ଏହି ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ଆରମ୍ଭ ସଂସଦରେ ତିନୋଟି କୃଷି ବିଲ୍ ପାସ୍ ହୋଇଛି ଗଣତନ୍ତ୍ର ଦିବସରେ ଯାହା ଘଟିଲା ତାହା ଅତ୍ୟନ୍ତ ନିନ୍ଦନୀୟ ରାଷ୍ଟ୍ରପତି ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ୍ ଦୂତାବାସ ନିକଟରେ ଶୁକ୍ରବାର ଏକ ଆଇଇଟି ବିସ୍ଫୋରଣ ଘଟିଛି ବିସ୍ଫୋରଣରେ କିଛି କାର୍ କ୍ଷତିଗ୍ରସ୍ତ ହୋଇଛି ଇସ୍ରାଏଲ୍ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣା ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ କହିଲେ ଭାରତ ଉପରେ ଭରସା ଅଛି କେନ୍ଦ୍ର ସରକାରଙ୍କ ବନ୍ୟା ସହାୟତା ଘୋଷଣା ଓଡ଼ିଶାକୁ ମିଳିଲା 320.94 କୋଟି ବିଏମ୍ସି କୋଭିଡ୍ ସେଲ୍ରୁ ଫେରିଯିବେ ଡାକ୍ତର ଓ ଏସ୍ଏସ୍ଓ କୋଭିଡ୍ ସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେଲା ବିଏମ୍ସି ଦିଲ୍ଲୀରେ ଶେଷ ହେଲା ଧ୍ୱଜାବତରଣ ସମାରୋହ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ତିନି ସେନାଙ୍କ ମୁଖ୍ୟ ଉପସ୍ଥିତ କଂଗ୍ରେସ ସାଂସଦ ଶଶି ଥରୁର୍ ଓ 6 ସାମ୍ବାଦିକଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ ଫେବୃୟାରୀ 2ରେ ଖୋଲିବ ପଠାଣି ସାମନ୍ତ ପ୍ଲାନେଟୋରିୟମ ଆଞ୍ଜିଓ ପ୍ଲାଷ୍ଟି ପରେ ଗାଙ୍ଗୁଲିଙ୍କ ଅବସ୍ଥା ସ୍ଥିର ବ୍ୟୁରୋ ରିପୋର୍ଟ ନାଗରାଜ ନ୍ୟୁଜ